ସଠିକ୍ କ୍ଷେତ୍ର ପରିମାଣ ଫସଲ ପରିଚାଳନା ପାଇଁ ଡିଜିଟାଲ୍ ଫସଲ ସର୍ବେକ୍ଷଣ କୃଷକମାନଙ୍କୁ ଅନେକ ସହାୟକ ହେବ ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଡିଜିଟାଲ ଫସଲ ସର୍ବେକ୍ଷଣର ସଚେତନତା ଅଭିଯାନ ଓ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ପୁରୀ ଜିଲ୍ଲାରେ ସଚେତନ କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନରେ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା ଏଥିରେ ଯୋଗଦେଇ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ଦାସ ଯୋଗଦେଇ ଏହି ସର୍ବେକ୍ଷଣ ଦ୍ୱାରା କୃଷି ଓ କୃଷକଙ୍କୁ ଅନେକ ସୁବିଧା ଥିବାରୁ ସର୍ବେକ୍ଷଣକୁ ସଠିକ୍ ଭାବେ ପରିଚାଳନା ଉପରେ ଗୁରୁତ୍ୱ ଦେଇଥିଲେ ସୂଚନା ଅନୁସାରେ ଜିଲ୍ଲାର ପ୍ରାୟ ଆଠ ଲକ୍ଷ କୃଷି ହେଉଥିବା ପ୍ଲଟ୍ର ସର୍ଭେ ହେବ ଏଥିପାଇଁ ସର୍ଭେୟର୍ମାନଙ୍କୁ ପ୍ରଶିକ୍ଷଣ ସହ ଏକ ସ୍ୱତନ୍ତ୍ର ଆପ୍ ପ୍ରଦାନ କରାଯାଇଛି ଏଥିପାଇଁ ପ୍ରାୟ ବାରଶହ ସର୍ଭେୟରଙ୍କୁ ପ୍ରଶିକ୍ଷିତ କରାଯାଇଛି ଏମାନଙ୍କ ସର୍ଭେ ରିପୋର୍ଟକୁ ସୁପରଭାଇଜରମାନେ ତଦାରଖ କରିବେ ଏହି ତଦାରଖ କାର୍ଯ୍ୟରେ ବ୍ଲକ୍ସ୍ତରୀୟ ମାଷ୍ଟର ଟ୍ରେନରମାନେ ସହଯୋଗ କରିବେ ଡିଜିଟାଲ୍ ଫସଲ ସର୍ବେକ୍ଷଣର ସୁବିଧା ଅନୁସାରେ ସମୟାନୁମୋଦିତ ଫସଲ କ୍ଷେତ୍ର ଆକଳନ ସରଳ ଭାବେ ଋଣ ପ୍ରଦାନ ମାଧ୍ୟମ ପ୍ରକୃତ ବୀମାକାରୀଙ୍କୁ ଚିହ୍ନଟ କରି ଫସଲ ବୀମା କ୍ଷେତ୍ରରେ ସଠିକ୍ ପ୍ରିମିୟମ୍ ଗଣନା ଫସଲ ବିବିଧିକରଣ ପ୍ରସ୍ତୁତି ବିପଣନ କେନ୍ଦ୍ର ସ୍ଥାପନ ପାଇଁ ଆଗୁଆ ଯୋଜନା ବିଭିନ୍ନ କୃଷି ଯୋଜନାର ତଦାରଖ ଚାଷ ଆବଶ୍ୟକତା ଅନୁଯାୟୀ ব্যক্তিগত পরামর্শ প্রদান সরকার প্রচলিত যোজনারে সামিল ও ডিজিটাল মাধ্যমরে ଚାଷ ଓ ଆନୁଷଙ୍ଗିକ ତଥ୍ୟ ସୁରକ୍ଷିତ ଭାବେ ସଂରକ୍ଷଣର ବ୍ୟବସ୍ଥା ରହିଛି ବୋଲି ବିଷୟ ବିଶାରଦ ଅପର୍ଣ୍ଣା ପ୍ରିୟଦର୍ଶିନୀପତି ସୂଚନା ଦେଇଥିଲେ କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଭୁରଞ୍ଜନ ପୃଷ୍ଟି ପୁରୀ ଜିଲ୍ଲା କୃଷି ଅଧିକାରୀ ସୁଶାନ୍ତ କୁମାର ଦାସ ଯୋଗଦେଇ ବିବିଧ ସୂଚନା ଦେଇଥିଲେ କାର୍ଯ୍ୟକ୍ରମକୁ ସସ୍ମିତା ମହାନ୍ତି ପରିଚାଳନା କରିଥିଲେ ଏଥିରେ ବିଦିଓ ତହସିଲଦାର ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଜନପ୍ରତିନିଧି ଓ ସର୍ବେକ୍ଷଣରେ ସାମିଲ ଅଧିକାରୀମାନେ ଯୋଗ ଦେଇଥିଲେ ଏଇ ଯେଉଁ ଡିଜିଟାଲ କ୍ରପ୍ ସର୍ଭେ କରାଯିବ ଏବେ ୟାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ କେତେ ଚାଷୀ କେଉଁ ଜମିରେ କି ଫସଲ କରୁଛନ୍ତି ସେ ବିଷୟରେ କୌଣସି ସଠିକ୍ ତଥ୍ୟ ନାହିଁ ତେଣୁ ଗୋଟିଏ ସତ୍ୟମୂଳକ ତଥ୍ୟ ରଖିବା ପାଇଁ ସରକାର ଏଇଟାକୁ ଆରମ୍ଭ କରିଛନ୍ତି ବର୍ତ୍ତମାନ ଏଇ ଯେଉଁ ସର୍ଭେ ଆରମ୍ଭ ହେବ ଏଥିରେ ଯେଉଁ ସର୍ଭେରମାନେ ବଛାଯାଇଛନ୍ତି ସେମାନେ ଚାଷୀର ପ୍ରତ୍ୟେକ ପ୍ଲଟକୁ ଯାଇକରି ସେଠି ଆପ୍ ମାଧ୍ୟମରେ সেই প্লট্র ফটো নেবে এবং চাষির সমস্ত বরণী সে গ্রহণ করবে এবং ফটো নার ফলে সে ফসল হয়েছে জনা পড়বে তে এইভাবে ভাবে প্রত্যেক প্লটক প্লট কি সে তথ্য সংগ্রহ করবে এবং সেই তথ্য পরে সরকার বিভিন্ন কার্যক্রম সহযোগ করবে